ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ଜାଣିଛନ୍ତି ଆପଣମାନେ, ଧାନ ମଣ୍ଡି ପଞ୍ଜୀକରଣ ଚାଲିଛି। ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଯେ ଯେଉଁ ଜେଜେବାପା ବାପାଙ୍କ ନାଁରେ ଜମି ଅଛି, ନିଜ ନାଁରେ ଆପଣମାନେ କେମିତି କରିବେ? ସହଜ ଉପାୟ ମୁଁ ଆପଣମାନଙ୍କୁ କହିବି। ବହୁତ ଭାବରେ ମୋତେ କମେଣ୍ଟ କରୁଛନ୍ତି ଭାଇ ଯେ ଜେଜେବାପା, ବାପା, ବଡ଼ବାପାଙ୍କ ନାଁରେ ବା ଭାଇମାନଙ୍କ ନାଁରେ ଅଛି, ମଲ୍ଟିପୁଲ୍ ଆର୍ଟିଙ୍କ ନାଁରେ ଅଛି, ତ ସେମାନେ ବର୍ତ୍ତମାନ କେମିତି କରିବେ? ମୁଁ ସହଜ ଉପାୟ ଆପଣମାନଙ୍କୁ କହିବି। ତ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଆପ୍ଲାଏଟି ଆପଣମାନେ କଲେ, ଏଇ ଟ୍ରିକ୍ସଟି ଆପ୍ଲାଏ କଲେ ଆପଣମାନେ ନିହାତି ଭାବରେ ସହଜରେ ଆପଣମାନେ ପଞ୍ଜୀକରଣ କରିପାରିବେ, ଏ ବର୍ଷ ଧାନ ବିକ୍ରି କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପୂର୍ବରୁ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ୟୁଟ୍ୟୁବରେ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲ୍ ପେଜ୍କୁ ମୋର ଫଲୋ କରି ନିହାତି ଭାବରେ କମେଣ୍ଟ କରିବେ ଯେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନଙ୍କର ଡାଉଟ୍ କ'ଣ ଥିଲା। ଯେଉଁମାନେ ବି ପ୍ରଶ୍ନ କରୁଥିଲେ ଯେ ଭାଇ, ମଲ୍ଟିପୁଲ୍ ଆର୍ଟି ଅଛନ୍ତି, ଜେଜେବାପା, ବଡ଼ବାପା, ବାପାଙ୍କ ନାଁରେ ଅଛି ଜମି, ସେମାନେ କେମିତି କ'ଣ କରିବେ, ନିଜ ନାଁରେ କରିପାରିବେ କି ନାହିଁ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନଙ୍କର ଜେଜେବାପା ନାଁରେ ଅଛି ଜମି ଆଉ ବାପାମାନଙ୍କ ନାଁରେ, ଯଦି ଜେଜେବାପାଙ୍କ ନାଁରେ ଜମି ଅଛି, ମୁଁ କହି ରଖୁଛି, ଯଦି ନାତି କରୁଛନ୍ତି କିମ୍ବା ପୁଅ କରୁଛନ୍ତି, ବାପାଙ୍କ ନାଁରେ ଜମି ଅଛି, ତ ଯଦି ପ୍ରଥମ କଥା କହି ରଖୁଛି, ଯଦି ବାପା ବଞ୍ଚିଛନ୍ତି ତ ଆପଣମାନଙ୍କୁ ବହୁତ ବଢ଼ିଆ କଥା। ଯଦି ବାପା ବଞ୍ଚିଛନ୍ତି ତ ସିଧାସଳଖ ଭାବେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଏଇ ଫର୍ମଟି ହେଉଛି ଜମି ରେକର୍ଡ଼ ଧାନ ବା ଜମି ରେକର୍ଡ଼ଧାରୀଙ୍କ ଧାନ ବିକ୍ରି ପାଇଁ ସହମତି ପତ୍ର। ଏଇ ସହମତି ପତ୍ରଟିକୁ ଆପଣମାନେ ସୋସାଇଟିରୁ ଆଣିବେ। ଆଣିକି କ'ଣ କରିବେ? ଆପଣମାନଙ୍କ ଦେଖିଥିବେ ଏଇଠି ଯେଉଁ ଅଛି ଆପଣଙ୍କ ବିଶ୍ୱସ୍ତ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି ଆପଣଙ୍କ ବିଶ୍ୱସ୍ତ ଅଛି 1, 2, 3। ଯଦି 1, 2, 3 ଭିତରୁ ଜଣେ ଅଛନ୍ତି କି 2 ଜଣ ଅଛନ୍ତି, 3 ଜଣ ଅଛନ୍ତି ଯେ ସବୁତିକ ଭାଗ ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଏଇଠି ତାଙ୍କର ଦସ୍ତଖତ ମାରିବେ। ଏଇଠି 1, 2, 3 ଦସ୍ତଖତ ମାରିବେ ଏବଂ ଦସ୍ତଖତ ମାରିଲା ପରେ ଏଇଠି 3 ଜଣଙ୍କ ନାଁ ବା ଏକ ଯେତେ ଜଣ ଅଛନ୍ତି ତାଙ୍କର ନାଁ ଗୁଡ଼ିକ ଫିଲ୍ଅପ୍ କରିବେ। ତାଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ, ବ୍ଲକ, ଜିଲ୍ଲା ଫିଲ୍ଅପ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ସେଠି ପ୍ଲଟ୍ ଗୁଡ଼ିକ ଆପଣମାନେ ପକାଇ, ମୁଁ ଆଗରୁ ଭିଡ଼ିଓ କରିକି କହିଛି, ଆପଣମାନେ ଦେଖିପାରିବେ କେମିତି ଫିଲ୍ଅପ୍ ହୁଏ। ମୁଁ ଖାଲି ଆପଣମାନଙ୍କୁ କହି ରଖୁଛି। ଏବଂ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଏଠି ସମ୍ପୂର୍ଣ୍ଣ ଭାବେ କହି ରଖୁଛି। ଯଦି ବଞ୍ଚିଛନ୍ତି ତ ଏଗୁଡ଼ିକ କରିଦେବେ, ସହଜରେ ହେଇଯିବ ଏବଂ ଆଧାର କାର୍ଡ଼ ତଳେ ଦସ୍ତଖତ ମାରିକି, ଆପଣଙ୍କ ମେନ୍ ଫର୍ମରେ ଦସ୍ତଖତ ମାରିକି, ଆପଣମାନେ ଯୋଡ଼ିକି ଏଇ ଫର୍ମଟିକୁ ଯୋଡ଼ିକି ଦେଇଦେଲେ ଆପଣଙ୍କ ନାଁରେ ସମ୍ପୂର୍ଣ୍ଣ ଭାବେ ହେଇଯିବ। କିନ୍ତୁ ଯଦି ଆପଣମାନଙ୍କର ଜେଜେବାପା ବଞ୍ଚି ନାହାନ୍ତି, ମୃତ ଅଛନ୍ତି, ତ ସେଇ କ୍ଷେତ୍ରରେ ଆପଣମାନଙ୍କ ବାପା ଅଛନ୍ତି କିମ୍ବା ବାପା ନାହାନ୍ତି, ତ ସେଠି ଆପଣମାନେ ନାତି କରୁଛନ୍ତି। ଯଦି ପୁଅ କରୁଛି ତ ତାର ବାପାଙ୍କର ଲିଗାଲ୍ ହେୟାର ଦରକାର ହେବ। ଯଦି ନାତି କରୁଛି ତ ଆପଣମାନଙ୍କର କ'ଣ କରିବେ? ଲିଗାଲ୍ ହେୟାର ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଲିଗାଲ୍ ହେୟାର ନାହିଁ, ଡେଥ୍ ସାର୍ଟିଫିକେଟ୍ ନାହିଁ, ତ ସେଠି ମଧ୍ୟ ଆପଣମାନେ କରିପାରିବେ। ସିଧାସଳଖ ଭାବେ ଆପଣମାନେ କ'ଣ କରିବେ ନା, ଆର୍ଆଇ କତିକି ଯିବେ। ଆର୍ଆଇ କତିକି ଯାଇକି ବଂଶାବଳୀ କହିବେ। ବଂଶାବଳୀ ଆପଣମାନଙ୍କ ଗୋଟେ ବାହାର କରିବେ। ଆପଣମାନେ କ'ଣ କରିବେ ନା, ଗୋଟିଏ ପଟ୍ଟା ନେଇକି ଯିବେ, ଯେଉଁ ପଟ୍ଟାରେ ଆପଣମାନଙ୍କ ଜେଜେବାପାଙ୍କର ନାଁ ଅଛି କିମ୍ବା ବାପାଙ୍କ ନାଁ ଅଛି। ଆପଣମାନେ ଲିଗାଲ୍ ବାହାର କରିନାହାନ୍ତି କିମ୍ବା ବଂଶାବଳୀ ବାହାର କରିନାହାନ୍ତି, ଡେଥ୍ ସାର୍ଟିଫିକେଟ୍ ବାହାର କରିନାହାନ୍ତି, ତ ସିଧାସଳଖ ଆର୍ଆଇଙ୍କ କତିକି ଯିବେ। ଆର୍ଆଇଙ୍କୁ କହିବେ ମୋର ଗୋଟେ ବଂଶାବଳୀ ଦରକାର ଧାନ ମଣ୍ଡି ପାଇଁ ଏବଂ ସେ ବଂଶାବଳୀ କରିଦେବେ, ଯେଉଁ ବଂଶାବଳୀରେ ଆପଣଙ୍କ ନାଁ ରହିବ ବା ଆପଣଙ୍କର ସେଇ ଯେଉଁ ପଟ୍ଟାରେ ଯାହା ନାଁ ଅଛି, ତାଙ୍କ ନାଁ ସହିତ ତାଙ୍କର କେତେ ଜଣ ଲିଗାଲ୍ ହେୟାର ଅଛନ୍ତି, ତାଙ୍କର କେତେ ଜଣ ଅଂଶୀଦାର ଅଛନ୍ତି, ସମସ୍ତଙ୍କ ନାଁ ରହିବା ସହିତ ଆପଣଙ୍କ ପଟ୍ଟାଟି କରେକ୍ସନ୍ ମଧ୍ୟ ହେଇଯିବ ମାଗଣାରେ। ସେଠୁ ଆପଣ କ'ଣ କରିବେ ନା, ଆର୍ଆଇଠୁ ଲିଗାଲ୍ ହେୟାର ବା ଆପଣଙ୍କର ବଂଶାବଳୀ ଆଣିବେ ଏବଂ ଆର୍ଆଇ କ'ଣ କରିବେ ନା, ଯେତେବେଳେ ବଂଶାବଳୀଟି ଦେବେ, ଆପଣଙ୍କ ଯେଉଁ ପଟ୍ଟାଟି ନେଇଥିବେ ସେ ପଟ୍ଟାଟି ମାଗଣାରେ କରେକ୍ସନ୍ ହେଇଯିବ। ଅର୍ଥାତ୍ ଜେଜେବାପା ଥିଲେ ବାପାଙ୍କ ନାଁକୁ ଚଢ଼ିଯିବ। ଯଦି ବାପାଙ୍କ ନାଁରେ କେହି ନାହାନ୍ତି, ତାଙ୍କର ଉତ୍ତରାଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ନାଁ ଚଢ଼ିଯିବ। ଏଇଟା ମାଗଣାରେ ହେଇଯିବ। ଦୁଇଟି କାମ ଏକାଥରକେ ହେଇଯିବ। ତ ଆପଣମାନେ କ'ଣ କରିବେ? ଏଇ ବଂଶାବଳୀଟି ନେବେ, ଯେଉଁ ବଂଶାବଳୀରେ ମନେକର ଏଠି ରହିଲା ପିତା, ଏଠି ରହିଲା ଜେଜେବାପା, ଏଠି ରହିଲେ ଜେଜେବାପା। ଜେଜେବାପାଙ୍କର ବଂଶାବଳୀ କିଏ ରହିଲେ ନା, ଏଠି ରହିଲେ ତାଙ୍କର ପୁଅ, ଏଠି ରହିଲା ଆଉ ଗୋଟେ ପୁଅ, ଏଠି ରହିଲା ଝିଅ। ଏଇ ଝିଅଙ୍କର ଆପଣ କ'ଣ ହେବେ? ଆପଣ କ'ଣ ହେବେ? ମନେକର ଏଇ ପୁତ୍ରଙ୍କର ଆପଣଙ୍କର ହେବେ ପୁଅ, ତ ଆପଣଙ୍କର ଆଉ ଦୁଇଟା ଅଂଶ ରହିଲା। ଏଇ ଦୁଇଟାଙ୍କ ଅଂଶ ମାନେ ତିନି ଅଂଶ ଅଛି। ସେ ତିନୋଟି ଅଂଶଙ୍କର ଆପଣମାନଙ୍କର ଡକୁମେଣ୍ଟ ଆଣିବାକୁ ପଡ଼ିବ ଯଦି ପୁରା କରିବାକୁ ଚାହିଁବେ। ଯଦି ଆପଣ ଆପଣଙ୍କର ଭାଗଟି କରିବାକୁ ଚାହୁଁଛନ୍ତି, ତ ସିଧାସଳଖ ଆପଣମାନଙ୍କର ଭାଗ ଯାହା ବି ବଂଶାବଳୀରେ ଆପଣଙ୍କ ଲିଷ୍ଟ ଆସିବ, ସେଇ ହିସାବରେ ଆପଣମାନଙ୍କର ଯେତିକି ଅଂଶ ପଡ଼ିବ, ସେତିକି ଅଂଶ ଯଦି ନେଇଯିବେ, ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଯଦି ସବୁତିକ କରିବାକୁ ଚାହୁଁଛନ୍ତି, ତ 100% ଆପଣମାନଙ୍କୁ ସେମାନେ ଦସ୍ତଖତ ବା ଏଇଠି ଯେଉଁ ଦସ୍ତଖତ ରହିଛି, ଆପଣଙ୍କ ବିଶ୍ୱସ୍ତଳରେ ଦସ୍ତଖତ ରହିକି ଆଧାର କାର୍ଡ଼ଟି ଦସ୍ତଖତ କରିକି ଆପଣମାନେ ଆଣିଲେ ଆପଣମାନଙ୍କର 100 ଟୁ 100% ରହିଯିବ। ମୁଁ କହି ରଖୁଛି, ବହୁତ ଲୋକ ବର୍ତ୍ତମାନ ସୁଦ୍ଧା କୋଶ୍ଚିନ୍ କରୁଛନ୍ତି ଯେ ବାପା ଆଉ ଜେଜେବାପା, ବଡ଼ବାପା, ଦାଦାଙ୍କ ନାଁରେ ଅଛି। ତ ଏଇ ଫର୍ମଟିକୁ ମନେ ରଖନ୍ତୁ, ଜମି ରେକର୍ଡ଼ଧାରୀଙ୍କର ଧାନ ବିକ୍ରି ପାଇଁ ସହମତି ପତ୍ର, ଯେଉଁଟାକି ଆପଣମାନେ ଯଦି ଫିଲ୍ଅପ୍ କରି ଦେଉଛନ୍ତି, 100 ଟୁ 100% ଆପଣଙ୍କ ନାଁରେ ଏଇ ଧାନ ମଣ୍ଡି ପଞ୍ଜୀକରଣ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବେ ହେଇଯିବ। ଆପଣମାନଙ୍କର ମେସେଜକୁ ମୁଁ କହୁଛି, ଯେଉଁମାନେ ମେସେଜ କରୁଛନ୍ତି, ମଲ୍ଟିପୁଲ୍ ଆର୍ଟି ଅଛନ୍ତି, ଜେଜେବାପା ନାଁରେ ଅଛି, ବାପା ନାହାନ୍ତି, ନାତି କରୁଛି, ବା ବାପା ନାଁରେ ଅଛି, ବାପା ନାହାନ୍ତି, ପୁଅ କରୁଛି, ତ ସେଇ କ୍ଷେତ୍ରରେ ଏଇ ଫର୍ମଟି କରିବେ ଆଉ ଜେନେଲୋଜି ଆପଣମାନେ ଆଣିକି ଆରଆଇଙ୍କଠୁ କରିପାରିବେ ବଂଶାବଳୀ। ଯଦି ଆପଣମାନଙ୍କ ପାଖରେ ଲିଗାଲ୍ ହେୟାର ଅଛି, ଡେଥ୍ ସାର୍ଟିଫିକେଟ୍ ଅଛି, ତ ସେଇଥିରେ ଆପଣମାନଙ୍କର 100 ଟୁ 100% ହେଇଯିବ। ଯଦି ଲିଗାଲ୍ ହେୟାର, ଡେଥ୍ ସାର୍ଟିଫିକେଟ୍ ନାହିଁ, ଆପଣମାନେ ଆର୍ଆଇଙ୍କ ପାଖରୁ ଯାଇକି ଜେନେଲୋଜି ବା ବଂଶାବଳୀ ଆଣିକି ଆପଣମାନେ ଏ ବର୍ଷ ପଞ୍ଜୀକରଣ କରିପାରିବେ। ଶୀଘ୍ର କରନ୍ତୁ, କାରଣ ଆଉ ସମୟ ନାହିଁ। ବର୍ତ୍ତମାନ ସୁଦ୍ଧା ବହୁତ ଡେରି ହେଇଗଲାଣି। ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଅପେକ୍ଷା କରିଛନ୍ତି ଆଉ ଭାଗ ଚାଷୀଙ୍କ ପାଇଁ ସେ ଆପ୍ଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି, ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଏପର୍ଯ୍ୟନ୍ତ ଅପଡ଼େଟ୍ ଦେଇପାରୁନି। ମୋ ଦେହ ଟିକେ ଅସୁସ୍ଥ ଥିବାରୁ କିଛି ଜିନିଷ ଅପଡ଼େଟ୍ ଦେଇନଥିଲି। ତ ବର୍ତ୍ତମାନ ଟିକେ ସୁସ୍ଥ ହେଇଛି, ମୋ ଟୋନ୍ଟି ଆପଣମାନେ ବାରିପାରୁଥିବେ। ତ ଯାହା ହେଉ, ଆପଣମାନେ ଅପେକ୍ଷା କରନ୍ତୁ, ଯେଉଁ ଭାଗ ଚାଷୀର ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେବାକୁ ଯାଉଛି। ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ କହୁଛି, ଭାଗ ଚାଷୀ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେବାକୁ ଯାଉଛି। ହେଇନାହିଁ, ଖୁବ୍ ଶୀଘ୍ର ହେବାକୁ ଯାଉଛି। କାରଣ ବହୁତ ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶାରେ ବହୁତ ଲୋକ, 50% ଲୋକ ଏପର୍ଯ୍ୟନ୍ତ କରିନାହାନ୍ତି। ସରକାର ଜାଣିଲେଣି ଯେ ରେକର୍ଡ଼ ଟେନାଣ୍ଟ ଠାରୁ ଭାଗ ଚାଷୀ ବହୁତ ଅଧିକ ଅଛନ୍ତି, ଯେଉଁଟାକି ଯେଉଁମାନେ ଆକ୍ଚୁଆଲି କ'ଣ ହେଉଛି ନା, ଚାଷ ଯେଉଁମାନେ କରୁଛନ୍ତି ସେମାନେ ନିଜ ବିଲ ନାହିଁ। ଯେଉଁମାନଙ୍କର ନିଜ ବିଲ ଅଛି, ସେମାନଙ୍କର ଚାଷ କରୁନାହାନ୍ତି, ସେମାନେ ଅନ୍ୟ ଜଣଙ୍କୁ ଦେଇକି ଚାଷ କରୁଛନ୍ତି। ସେଥିପାଇଁ ଭାଗ ଚାଷୀ ସଂଖ୍ୟା ଅଧିକା। ସରକାର ଅନୁଭବ କଲେଣି, ଏଇ ପ୍ରକ୍ରିୟାଟାକୁ ବା ଏଇ ଯେଉଁ ଚେଞ୍ଜକୁ ଖୁବ୍ ଶୀଘ୍ର ଆପ୍ଲାଏ କରାଯାଉଛି। ସେ ଯେଉଁ ଆପ୍ଟି ଅଛି ବା ଫେସ୍ ଅଥେଣ୍ଟିକେଟ୍ ଅଛି, ତାକୁ ଉଠାଯାଇ ଖୁବ୍ ଶୀଘ୍ର ସରଳୀକରଣ କରାଯାଉଛି। ମୁଁ ଆଶା କରୁଛି କରାଯିବ, କାରଣ କୁଶଳୀ ଶ୍ରମିକମାନେ ଯେଉଁମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁମାନେ କୃଷକ ଅଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ କଲେକ୍ଟର କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନିଆଯିବ। ତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ପ୍ରଶ୍ନ କରୁଥିଲେ, ଯେଉଁମାନେ ମେସେଜ୍ କରୁଥିଲେ ମୋତେ, ଏଇ ଯେଉଁ ଆପଣମାନଙ୍କର ପ୍ରଶ୍ନ ଥିଲା, ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆପଣମାନେ ପାଇଯାଇଥିବେ। ରହୁଛି, ଭେଟ ପୁଣି ଏକ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।